ମମିତାଙ୍କୁ ନ୍ୟାୟ ପାଇଁ ଜଳୁଛି ଓଡ଼ିଶା। ରାସ୍ତାରେ ବିଜେପି, କଂଗ୍ରେସ ଏବଂ ଜନତା। ବିଭିନ୍ନ ଜିଲ୍ଲାରେ ବନ୍ଦ ଏବଂ ଏସ୍ପି ଅଫିସ ଘେରାଉ କରାଯାଉଛି। କ୍ୟାପ୍ଟେନଙ୍କ ଇସ୍ତଫା, ସିବିଆଇ ତଦନ୍ତ ଏବଂ ମମିତାଙ୍କ ପରିବାରକୁ ନ୍ୟାୟ ପାଇଁ ସମସ୍ତ ଯେମିତି ଏକମତ ହୋଇଛନ୍ତି, ସେପଟେ ମମିତା ମେହେରଙ୍କ ହତ୍ୟା ଘଟଣାରେ ପରିବାରର ଅଭିଯୋଗ ଅନୁସାରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ ଏବଂ ତୁରନ୍ତ ଗିରଫ ଦାବିରେ ଆଜି କ୍ୟାପିଟାଲ ଥାନାରେ ଏଫ୍ଆଇଆର୍ ଦେବ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି। तेज संपर्क में अधिक सूचना देवाई आम सहित तो जोड़ी होती आम प्रतिनिधि चिन्मयी साहू। चिन्मयी वर्तमान आप जगार उपस्थित अच्छा और कौन सेठाकर परिस्थिति देखुंत? ଯଦି ମମିତା ମେହେରଙ୍କ ହତ୍ୟା ଘଟଣାରେ ପରିବାର ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅନୁସାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରମୁକ୍ତ କରିବା ପାଇଁ ଆଜି ଭୁବନେଶ୍ୱର ବିଜେପି ପକ୍ଷରୁ ଆସିଛନ୍ତି ଏଫ୍ଆଇଆର୍ ଦେବା ପାଇଁ। ଆମେ ସିଧାସଳଖ ଆଲୋଚନା କରିବା ସହିତ ବାବୁ ସିଂ ଅଛନ୍ତି। ସାର୍ କ'ଣ? ଆରେ ନାରା ଚାଲୁ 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 ନାଇଁ, ଦେଖନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି ମମତା ମେହେରଙ୍କୁ ମାରିବା, हत्या करिबा, पोड़ीबा, काटी टिक टिक करी पोड़ीबा परे हत्या करिबा, एभली जघन्य हत्याकांड ओडिशा रे भदे विरल। सबुठो दुखर घटना, जे घटना रे अभियुक्त बोली आमे बारंबार दाबी करूचु एवं कोठी ना कोठी तांकर लिंक मध्ये अछि आसामी गोविंद साहूंक संगरे मंत्री दिव्यशंकर मिश्रंकर। से एपर्यंत नीरव थिले, 15-17 दिन हेलाणी नीरव थिले। हठात दुई दिन तले एक प्रेस माध्यम रे, प्रेस पेपर माध्यम रे तांकर रिएक्शन जणैले एवं जोठी सारा ओडिसा लोक भाबुचंती जे नाही मंत्री आधेरे कोटी ना कोटी अभियुक्त। तापरे राज्य सरकार मंत्री को संपूर्ण सुरक्षा देबा एवं तांक सांगरे से अंचल कलेक्टर, से अंचल एसपी एका सांगरे बुलिबा, एक आसामी को पूरा आसामी सांगरे निजको शामिल कला भलिया लागुची। ओडिशावासी ए घटना को निंदा करुचंती। आज भारतीय जनता पार्टी विभिन्न दाबी परे आज पुणी थरे राजरास्ता को ओल्लैछि एवं थाना रे मंत्री को ना रे एक एफआईआर दायर करिबा को जोउछि। भुवनेश्वर शाखा तरफ आज ए कार्यक्रम एवं यार परवर्ती अवस्था रे निश्चित भाव सबू थाना रे एफआईआर दिया जिवो एवं जे पर्यंत मंत्री इस्तफा न देइचंती, मंत्री गिरफ होइनांती, से पर्यंत ए जो आमर चली राजनीतिक कार्यक्रम, ए जो आंदोलन, ए जो विभिन्न प्रकार कार्यक्रम से पूरा चलिबो जो पर्यंत ममता मिश्र तार न्याय दाबी पाई नाही एवं मंत्री दंडित न होइचंती। ମମିତାଙ୍କ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏଭଳି ଭାବରେ ଚାଲିଥିବା ଏବଂ ସେମାନେ ଏବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସେମାନେ ଏଫ୍ଆଇଆର୍ ଦେବା ପାଇଁ କ୍ୟାପିଟାଲ ଥାନାକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଚିନ୍ମୟୀ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, କିନ୍ତୁ ଆପଣ ପ୍ରତିକ୍ରିୟା ନେବେ କି? ଏପଟେ ଯଦି ଦେଖିବା ବିଜେପି ବାରମ୍ବାର ବିରୋଧ କରୁଛି, ବିଦ୍ରୋହର ବହ୍ନି ଚଳୁଛି, ପୁରା ରାଜ୍ୟରେ ପିକେଟିଂ ହେଉଛି, ଏସ୍ପି ଅଫିସ ଘେରାଉ କରାଯାଉଛି, କିନ୍ତୁ ଆକ୍ସନ ଶୂନ, କାରଣ ଶାସକ ଦଳରେ ଚାପି ହୋଇଯାଉଛି କି ପୋଲିସ? ନିଶ୍ଚିତ ଭାବରେ ଇଏ ହେଉଛି ଦୃଶ୍ୟ। କ୍ୟାପିଟାଲ ବର୍ତ୍ତମାନ ଥାନାକୁ ଯାଉଛନ୍ତି ବିଜେପିର କର୍ମକର୍ତ୍ତାମାନେ, ସେଠାରେ ବିଜେପି ନେତା ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ଏଫ୍ଆଇଆର୍ ଦେବା ପାଇଁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏହି ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ଯାହା ବର୍ତ୍ତମାନ ଆପଣ ବାବୁ ସିଂଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ଯଦି ଦେଖିବା ଗତକାଲି ଜୁନାଗଡ଼ରେ ହିଁ ଯାଇକି ନିଜ ନିର୍ବାଚନୀ ମଣ୍ଡଳୀରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯାଉଛନ୍ତି, ତାଙ୍କ ସାଙ୍ଗରେ ଏସ୍ପି ରହୁଛନ୍ତି, ତାଙ୍କ ସାଙ୍ଗରେ କଲେକ୍ଟର ରହୁଛନ୍ତି, କିନ୍ତୁ ଶାସକ ଦଳ ଏପର୍ଯ୍ୟନ୍ତ ନା ଆକ୍ସନ ନେଉଛି, ନା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ନା କୌଣସି ପ୍ରତିକ୍ରିୟା ରଖୁଛନ୍ତି।